ଭାଗ ମୁଟା ହେଲେ ଡରଟେ ଲାଗ୍ସି, ଆରେ ଭାଗ ମୁଟା ହେଲେ ଡରଟେ ଲାଗ୍ସି, ଘା ନାଇଁ ପାରେ ଶୁଖି, ଯିଏ ଥିଲା ଭାଇ ଆହାଦେ ଭଗାରି, ଇତିହାସେ ଅଛେ ସାକ୍ଷୀ। ସମକୁ ଜୁହାର, ନୂଆଖାଇରି ସିଘାତି ହାର୍ତି, ମୁଇଁ ମନୋରଞ୍ଜନ ଲୁଆ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛେଁ। ଆସୁନ୍ ଶୁନ୍ମା ମୋର କବିତା ଭାରତ ଆରୁ ଇଣ୍ଡିଆ। ଯେ ଗୋଟେ ଘରେ ଦୁହେଁ ଇଣ୍ଡିଆ ଭାରତ ଲାଗୁଥିଲେ କଲିକାଲି, ଗୋଟେ ଘରେ ଦୁହେଁ ଇଣ୍ଡିଆ ଭାରତ ଲାଗୁଥିଲେ କଲିକାଲି, ଭାଗ ମୋଟା ଲାଗି ଘିଚାଟୁନା ଦୁହେଁ ନାଇଁ ଛିଡ଼ୁଥାଇ କଲି, ଆରେ ଭାରତ କହିଲା ଇଣ୍ଡିଆର ସାଙ୍ଗେ ମୁଇଁ ଆଉ ନାଇଁ ରହେଁ, ଆର୍ ବାଧଲା କଥାକେ ଶୁନି ଶୁନି କରି ମୁଇଁ ଆଉ ନାଇଁ ସହେଁ। ରାଗ ରିସ୍ମିତି ଟେକ୍ ଧରି ଦୁହେ ହେଇଗଲେ ଭିନେ ଭିନେ, ରାଗ ରିସ୍ମିତି ଟେକ୍ ଧରି ଦୁହେ ହେଇଗଲେ ଭିନେ ଭିନେ, ଇଣ୍ଡିଆ ଭାରତ ଭିନେ ହେଲେ ଦେଖ ଯଦି ବି ନୁହେଁ ସେ ବନେ, ଆରେ ଏନ୍ତା ଭିତରେ ଭାବର ତିହାର ପହଞ୍ଚିଲା ନୂଆଖାଇ, ଆର୍ ଭିତର ପୁଡ଼ୁଛେ ଦୁଇ କର୍ମନ୍ କେନାଡ଼ୁ ମିଶିବେ ଯାଇ। ନୂଆଖାଇ ଖଞ୍ଜା ଅଲଗେ ଅଲଗେ କରିଦେଲେ ଦୁଇଜନ, ନୂଆଖାଇ ଖଞ୍ଜା ଅଲଗେ ଅଲଗେ କରିଦେଲେ ଦୁଇଜନ, କି ଆସି କାଣା କରିଦେଲା ଦେଖ ଭାଙ୍ଗିଗଲା ଦୁଇ ମନ। ନୂଆଖାଇ ଦିନ ସକାଳୁ ସକାଳୁ ଫୁଲ ଗୁରସ ଘି ଧରି, ଆରେ ନୂଆଖାଇ ଦିନ ସକାଳୁ ସକାଳୁ ଘି ଗୁରସ ଫୁଲ ଧରି, ଆର୍ ଖେଦ ନିକେ ଗଲେ ଇଣ୍ଡିଆ ଭାରତ ପୂଜା ଦେମୁ ବୋଲି କରି, ଧରତୀ ମାତାକେ ସୁମରଣା କଲି ଦେଲେ ଦୁଇଠାନେ ପୂଜା। ଧରତୀ ମାତାକେ ସୁମରଣା କରି ଦେଲେ ଦୁଇଠାନେ ପୂଜା, ପୂଜା ଦେଖିକରି ମାଆକେ ଲାଗ୍ଲା ପୁଅ ଦେଉଛେ କେଁ ସଜା, ଆରେ ନାଇଁ ସହିକରି ଧରତୀ ମାଆଟା ଆଜ୍ଞା ହେଲେ ଆସି ଠିଆ, ଆର୍ କହିଲେ ଦୁହିଁକୁ କାମଟା ତୁମର ମୋତେ କଲା ଅସଜିଆ। ପୁର୍ଖାପାତିନୁ ଚଲି ଆସୁଥିଲା, ଆରେ ପୁର୍ଖାପାତିନୁ ଚଲି ଆସୁଥିଲା ପୂଜା ଦେଉଥିଲା ଝନେ, ଇଥର କାଁ କରି ଦୁଇଝନ ଆସି ପୂଜା ଦେଲ ହେଇ ଭିନେ, ଆରେ ଗୋଟେ ଠାନେ ରୁହେ ଦହି କରି ହେଇ କରି ଦୁହେଁ ଫେର କାଁ କରି ଦୁଇ ଫାଲ, ଗୋଟେ ଠାନେ ଦୁହେଁ ରହିକରି ଫେର କାଁ କରି ଦୁଇ ଫାଲ, ପୁରୁଣା କଥାକେ ଇଞ୍ଚରେଇ କରି ନା କର ଦୁଇ ଭୁଲ ଭାଲ, ଭାଗ ମୋଟା ହେଲେ ଡରଟେ ଲାଗ୍ସି, ଆରେ ଭାଗ ମୋଟା ହେଲେ ଡରଟେ ଲାଗ୍ସି, ଘା ନାଇଁ ପାରେ ଶୁଖି, ଯିଏ ଥିଲା ଭାଇ ଆହାଦେ ଭଗାରି, ଇତିହାସେ ଅଛେ ସାକ୍ଷୀ। ଆରେ ନୂଆଖାଇ ଆ ଭାବର ତିହାରରେ, ଆରେ ନୂଆଖାଇ ଆ ଭାବର ତିହାର, ଜୁଡ଼ି ପାରେ ଦୁହି ମନ ଜୁଡ଼ି ପାରେ ବୋଲି ଦେଶ ବିଦେଶ ତି ତାର ଅଛେ ମହକନ, ଦୁହେଁ ଅଛ ମୋର ଛାତିର ଭିତରେ, ଆରେ ଦୁହେଁ ଅଛ ମୋର ଛାତିର ଭିତରେ, ଅଲଗା ନୁହେଁ ସେ ମୁଟେ, ଦୁହେଁ ଅଛ ମୋର ଛାତିର ଭିତରେ, ଅଲଗା ନୁହେଁ ସେ ମୁଟେ, ଆର୍ ଭାରତ କହ କି ଇଣ୍ଡିଆ କହ, ମୋର ଲାଗି ଦୁହେଁ ଗୋଟେ, ମୋର ଲାଗି ଦୁହେଁ ଗୋଟେ, ମୋର ଲାଗି ଦୁହେଁ ଗୋଟେ। ସମସ୍ତଙ୍କୁ ଫିର୍ଘେ ଜୁହାର, ଧନ୍ୟବାଦ।